ଲୋକପ୍ରିୟ ଯୋଡ଼ି ଅନୁଭବ ଜାଗୃତିଙ୍କ ବାହାଘରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କିଏ ଆସନ୍ତା ତାରିଖରେ ବାହାଘର ହେବ ବୋଲି କହୁଥିଲା ବେଳେ ଆଉ କିଏ ଆସନ୍ତା ଏପ୍ରିଲ ତାରିଖରେ ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏମିତିକି ଆସନ୍ତା କାଲି ଉଭୟଙ୍କ ନିର୍ବନ୍ଧ ବୋଲି ମଧ୍ୟ କୁହାଯାଉଛି। ଯଦିଓ ଉଭୟଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ତଥାପି ଫ୍ୟାନମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଛି। କେଉଁ ଦିନ ଓ କେଉଁଠି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବେ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ସିନେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଦୀର୍ଘବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏମିତିକି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ଜାଗୃତିଙ୍କ ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାରେ ବିଷୟବସ୍ତୁ ପାଲଟିଛି। ଏହାସହ କିଛି ଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ଏବେ ଉଭୟଙ୍କ ବିବାହକୁ ନେଇ ଅନେକ ଆଲୋଚନା କରାଯାଉଛି। କାରଣ କେତେକ ବ୍ୟକ୍ତି ଆସନ୍ତା କାଲି ନିର୍ବନ୍ଧ ଓ ମାର୍ଚ୍ଚରେ ବାହାଘର ହେବ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ଆଉ କିଛି ଫ୍ୟାନ୍ ଏପ୍ରିଲରେ ବାହାଘର ରେ ଭୋଜି ହେବ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଏମିତିକି ଏସବୁ କିଛି କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ହେବ ବୋଲି ବି କୁହାଯାଉଛି। କିନ୍ତୁ ଏ ସମ୍ପର୍କରେ ଉଭୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।